ପୁରୀ, ଭୁବନେଶ୍ୱର, କଟକ ଓ ଓଡ଼ିଶା କିପରି ସୃଷ୍ଟି ହେଲା। ଆଗ ଆମ ପୃଥିବୀ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଜଣେ ଗୁଡ଼ିଆଣୀ ବରା ଛାଣୁଥିଲା। ତେଲୁଣୀ ତାହାକୁ ତେଲ ଧରିକିନି ଯାଉଥିଲା। ତା'ର ରୂପରେଖା ଗୋଟେକର ପାହାଡ଼ 22 ଓ ଆରକରଟି 23 ଥିଲା। ଗୁଡ଼ିଆ ଆଉ ମୁଁ ବରା ଖାଇବାକୁ ଯାଉଥିଲି। ଗୁଡ଼ିଆ ଜାଣିଛ ଗାଈର ଚାରିଟା କ୍ଷୀର ଚାରିଟା କ୍ଷୀରରୁ 25 ଥର ଦୁଇଲେ 1 ଲିଟର କ୍ଷୀର। ଆମେ ହେଲୁ ବସ୍ତ୍ର ଦେଉଛୁ, ଆମେ ହେଲୁ ଫିଡ଼୍ ବାଲା। ଗୁଡ଼ିଆଣୀ ସିନା ଗୋଟେ ଭାରିରେ 12ଟା 15ଟା ବରା ଛାଣୁଥିଲା। ତା ଇଞ୍ଜିନଟା ଘଞ୍ଚ ଜଙ୍ଗଲ ଝରଣାରେ ପରିପୂର୍ଣ୍ଣ ଥିଲା। ମୁଁ ଯେତେବେଳେ ତା ଇଞ୍ଜିନଟାକୁ ଦେଖିଲି, ଲିଙ୍ଗଟାକୁ ବିଟ୍ କରି ଉପରତଳ କରି 1-2ରୁ 300 ଯାକେ କରିଛି। ଯେଉଁ ବୁନ୍ଦାଟା ପୁରୀ ଉପରେ ପଇଲା, ସେ ପୁରୀ ସୃଷ୍ଟି ହେଲା। 350ରେ ଯେଉଁ ବୁନ୍ଦାଟା ଭୁବନେଶ୍ୱର ଉପରେ ପଇଲା, ଭୁବନେଶ୍ୱର ସୃଷ୍ଟି ହେଲା। 400 ବେଳକୁ ଯେଉଁ ସବୁତିକ ଭୋଗାଳି ହେଇକି କଟକ ଉପରେ ପଇଲା, କଟକ, ମୟୂରଭଞ୍ଜ, କେଉଁଝର ଓ ଟୋଟାଲ ଓଡ଼ିଶା ସୃଷ୍ଟି ହେଲା। ସେୟାର କରନ୍ତୁ। ଧନ୍ୟବାଦ।